ଆଚ୍ଛା ଏଇ ମାଛ ପାଇଁ ଜଣେ ମରିଗଲା। ଏଇ ମାଛ ପାଇଁ ଆଜ୍ଞା ଏଇଟା ଭଲ କରି ଦେଖ। এইটা যদি সে ଏକ୍ଜାମ୍ପଲ୍ ପର୍ ମୁହଁଟା ମୋର ଏଇଟା ଏକ୍ଜାମ୍ପଲ୍ ଦେଇଦେବ ମୁହଁରେ ତ ରଖି ନାହିଁ ହେବ ଆମେ ବୋକା ଚୋଦା ହେବୁ ନାହିଁ। এইଭଳିଆ ମୁହଁଟା ହେଲା ସେ এইଭଳିଆ କାମୁଡ଼ି କରି ରଖିଥିଲା। ଯଦି ମାଛଟା ଏପଟକୁ ଆସିବ ଏମିତି ଆସିବ ଏଇଠି ପାଖରୁ ପାଖରୁ କ୍ୟାମେରାଟା ଦେଖାଅ କ୍ୟାମେରାମ୍ୟାନ୍ ଏଇଟା ମୁହଁଟା ଯଦି ଏପଟକୁ ବି ଯିବ କି ମାଛଟା ଦେଖନ୍ତୁ ଏ କଣ୍ଟା ଗୁଡ଼ା ଟେକି ହେଇଯାଉଛି ଏଇ କଣ୍ଟା ଗୁଡ଼ା ଟେକି ହେଇଯାଉଛି। ଇଏ ତ ଏପଟକୁ ଗଲେ ବି କାଟିବ ଏପଟ ଭିତରକୁ ଆସିଯିବ କିନ୍ତୁ ଆଉ ଭିତରକୁ ଆସିଲେ ଶ୍ୱାସ ନଳୀରେ ଇଏ ଅଟକିଯିବ ଆଉ ଶ୍ୱାସ ନଳୀରେ ଅଟକିଲେ ମାନେ କି ଆଉ ତାକୁ ନିଶ୍ୱାସ ପ୍ରଶ୍ୱାସ ହେଇପାରିବ ନାହିଁ ହେଇପାରିବ ସିଏ ସୁବିଧା ଉପର এইটা ହେଉଛି এইটা ହେଉଛି କେଉ କିନ୍ତୁ କେଉ କି କେଉଁଟା ଏଇଟା ତାଳ ଗଛରେ ଉଠ ଏଇଟା କଣ୍ଟା ଗୁଡ଼ା ଦେଖୁଛ କେମିତି ହେଉଛି। এটা ବାଙ୍ଗରିପୋଷି ସାଇଡ଼ରେ ଏକ୍ସପାର୍ଟ କରିଥିଲା ଏଇଟା ଜଣେ କୋଉ ମାଛଟା ମୁହଁରେ ରଖିଲେ ମରବ ନାହିଁ ଯେ କି ହବ। ଦେଖ এইଟା କେମିତି ନେଟକି ଗଲା ଦେଖ ମାନେ ଯେଠି ପାରିବ ସେଇଠି ନେଟକି ଯିବ ଭସ୍କ ନେଟକି ଗଲା ମାନେ ବହୁତ ଡେଞ୍ଜର। ଏ ଦେଖୁଛ ଏଠି ବି ଦେଖ କେମିତି ଚାଲି ଯାଉଛି ଦେଖ ଯାଉଛି କେମିତି ଦେଖ କେମିତି ଯାଉଛି ଦେଖ ସେ ତାଳ ଗଛରେ ଉଠିବାର ଏକ୍ଜାମ୍ପଲ୍ ଏଇଟା ଦେଖ